ପରେ ପରେ ସ୍ମରଣ କରୁଛି ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଏବଂ ପ୍ରଣାମ କରୁଛି ଆପଣମାନଙ୍କୁ। ହୃଦୟର ସହିତ ଧନ୍ୟବାଦ ଦେଉଛି ସମସ୍ତ ଆୟୋଜକମାନଙ୍କୁ ମୋତେ ଏଠି ଦୁଇ ପଦ ଶ୍ରୀ ସାଇଙ୍କ ସମ୍ପର୍କରେ କହିବା ପାଇଁ ସୁଯୋଗ ଦେଇଥିବାରୁ। ଆପଣମାନେ ଯଦି ମୋତେ କେହି ପ୍ରାର୍ଥନା ଚ୍ୟାନେଲରେ ଦେଖିଥିବେ, ଶ୍ରୀ ସାଇଙ୍କ କୃପାରୁ ମୋର 800 ଏପିସୋଡ଼ ପ୍ରାର୍ଥନା ଚ୍ୟାନେଲରେ ସମ୍ପୂର୍ଣ୍ଣ ହୋଇଗଲାଣି। ଏଇଟା କେବଳ ସମ୍ଭବ ହୋଇଛି ଶ୍ରୀ ସାଇନାଥ ମହାରାଜଙ୍କ କୃପା ଯୋଗୁଁ। ମୁଁ ଟ୍ରଷ୍ଟି ହିସାବରେ ଆସିନି, ଅଳ୍ପ କିଛି ଆପଣମାନଙ୍କ ଆଗରେ କହିବି, କିନ୍ତୁ 2 ମିନିଟ୍ରେ ହେବ ନାହିଁ। ଦୁଇଟି ଛୋଟ ଛୋଟ କଥାରୁ ଆରମ୍ଭ କରିବି। ଗ୍ରୀସର ରାଜା ଆଲେକ୍ଜାଣ୍ଡର, ଯାହାଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ସେ ଯେତେବେଳେ ବିଶ୍ୱ ବିଜୟ କରିଥିଲେ ଏବଂ ଭାରତ ଆକ୍ରମଣ କରିବା ପାଇଁ ଆସିଥିଲେ, ରାସ୍ତାରେ ତାଙ୍କୁ ଜଣେ ବିରାଟ ବଡ଼ ଦାର୍ଶନିକ ବା ଫିଲୋସଫର ଅଟକେଇଥିଲେ। ସେ ଜଣେ ବିଶିଷ୍ଟ ଦାର୍ଶନିକ ଥିଲେ, କିନ୍ତୁ ସେ ନିଜ କାମରେ ଏତେ ନିମଗ୍ନ ଥିଲେ, ତାଙ୍କର ଦାଢ଼ି ବାଳ ବଢ଼ି ଯାଇଥିଲା, ଲାଗୁଥିଲା ସତେ ଯେପରି ସେ ଏକ ପାଗଳ। ସେ ଆଲେକ୍ଜାଣ୍ଡରଙ୍କୁ ରାସ୍ତାରେ ଅଟକେଇଲେ ଏବଂ ତାଙ୍କୁ ଗୋଟେ ଟଙ୍କିକିଆ ମୁଦ୍ରା ଦେଲେ। ଆଲେକ୍ଜାଣ୍ଡର କହିଲେ, ତମେ ଜାଣିଛ ମୁଁ ହେଉଛି ବିଶ୍ୱ ବିଜୟୀ ରାଜା, ତମର ସାହସ କେମିତି ହେଲା ମୋତେ ଟଙ୍କିକିଆଟେ ଦେବା ପାଇଁ? ସେ କହିଥିଲେ ଯେ ମୋ ଗୁରୁ ମୋତେ କହିଥିଲେ, ଗୋଟେ ସବୁଠୁ ବଡ଼ ଭିକାରୀକୁ ଯଦି ଯେଉଁଦିନ ଦେଖିବୁ ସେଇଦିନ ଏ ଟଙ୍କାଟି ଦେବୁ, ତେଣୁ ଆପଣ ହେଉଛନ୍ତି ସବୁଠୁ ବଡ଼ ଭିକାରୀ। ଆଲେକ୍ଜାଣ୍ଡର ପଚାରିଲେ, କି କଥା ତମେ କହୁଛ, ମୁଁ ଗୋଟେ ଏତେ ବଡ଼ ରାଜା? ନା ନାହିଁ, ଆପଣଙ୍କର ଯେଉଁ ଲୋଭ, ଆପଣ ଦେଶକୁ ଦେଶ ଜୟ କରିବା ପାଇଁ, ସେଇ ଲୋଭ କାହାର ଥାଏ? ଭିକାରୀମାନଙ୍କର ଥାଏ, ତେଣୁ ଆପଣ ହେଉଛନ୍ତି ସବୁଠୁ ବଡ଼ ଭିକାରୀ। ପରେ ପରେ ଆଲେକ୍ଜାଣ୍ଡର ସେ କଥାର ମହତ୍ଵ ବୁଝିଥିଲେ ଏବଂ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ସେତେବେଳେ ତାଙ୍କର ଅଙ୍ଗରକ୍ଷୀମାନଙ୍କୁ କହିକି ଯାଇଥିଲେ, ମୁଁ ମଲା ପରେ ମୋର ଦୁଇ ହାତକୁ ଦୁଇ ପଟେ ପ୍ରସାରଣ କରିଦେବ, ହାତ ପାପୁଲି ଖୋଲା କରିଦେବ, ଅର୍ଥାତ୍ ସାରା ବିଶ୍ୱ ଜାଣିବ ଯିଏ ହେଉଛନ୍ତି ସାରା ବିଶ୍ୱର ବିଜେତା, ଯେତେବେଳେ ଗଲେ ଖାଲି ହାତରେ ଗଲେ। ତେଣୁ ବନ୍ଧୁଗଣ, ଏହା ହିଁ ଥିଲା ଆମ ସାଇନାଥ ମହାରାଜଙ୍କର କହିବାର କଥା। ଯଦି ଆମେ ପ୍ରକୃତରେ ଅନୁଭବ କରିବା ଯେ ଆମେ ଆସିଛେ ଖାଲି ହାତରେ, ଯିବା ଖାଲି ହାତରେ, ଏତେ ଗର୍ବ ଅହଙ୍କାର ମୋହ ମାୟା ଭିତରେ କାହିଁକି ପଶିବା, ବରଂ ସେଇ କର୍ତ୍ତବ୍ୟ କରିକି ଯିବା ଯାହା ଆମ ଗୁରୁ ଆମକୁ ଶିଖେଇଛନ୍ତି। ଆଉ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ନାଇଜେରିଆର ଜଣେ କୋଟିପତି, ଯିଏକି ଅନେକ ପଇସା ରୋଜଗାର କରୁଥିଲେ, ଥରେ ତାଙ୍କର ଜଣେ ବନ୍ଧୁ ଆସି, ମୁଁ ସଂକ୍ଷେପରେ କହିଦେଉଛି, ଥରେ ତାଙ୍କର ଜଣେ ବନ୍ଧୁ ଆସି କହିଲେ ଯେ ଏଠି ଗୋଟେ ଦିବ୍ୟାଙ୍ଗମାନଙ୍କ ଆଶ୍ରମ ଅଛି, 200 ଦିବ୍ୟାଙ୍ଗ ପିଲା ଅଛନ୍ତି, ଯେଉଁମାନଙ୍କର ଅଣ୍ଟା ତଳୁ ତଳକୁ କାମ କରୁନି, ସେମାନେ ଚାଲିପାରୁନାହାନ୍ତି, ତାଙ୍କୁ 200 ଟ୍ରାଇସାଇକେଲ ଦେବା, ଅର୍ଥାତ୍ ଯେଉଁଥିରେ ବସିକି ସେମାନେ ଚଲାନ୍ତି। ସେ ରାଜି ହେଇଗଲେ, ବହୁତ ପଇସା ଥିଲା, କହିଲେ ହଁ ଦେଇଦିଅ। କହିଲେ ନାଇଁ, ସେମାନଙ୍କର ଇଚ୍ଛା ଆପଣ ନିଜ ହସ୍ତରେ ଦେବେ। ରାଜି ହେଲେ ଏବଂ ପ୍ରଥମ ଥର ପାଇଁ ସେ ଗୋଟେ ଦିବ୍ୟାଙ୍ଗ ଆଶ୍ରମକୁ ଗଲେ। ସେ ତାଙ୍କ ଅନୁଭୂତିରେ କହିଛନ୍ତି, ତାଙ୍କୁ ଯେତେବେଳେ ରିପୋର୍ଟର ମାନେ ପଚାରିଥିଲେ ଆପଣଙ୍କୁ ଜୀବନର ସବୁଠୁ ଖୁସି କେଉଁଥିରୁ ମିଳିଛି, ସେ ସେଇଦିନ କଥାଟାକୁ ଉଲ୍ଲେଖ କରିଥିଲେ। କହିଲେ ମୁଁ ମୋ ଜୀବନରେ ଏତେ ଖୁସି ପାଇନଥିଲି ଯେଉଁଦିନ 200 ଟ୍ରାଇସାଇକେଲ ଦେଲି ସେ ଦିବ୍ୟାଙ୍ଗ ପିଲାମାନଙ୍କୁ, ତାଙ୍କୁ ଲାଗିଲା ସତେ ଯେପରି ତାଙ୍କୁ ସ୍ୱର୍ଗ ମିଳିଯାଇଛି। ଖୁସିରେ ଖାଲି ଏପଟୁ ସେପଟୁ ବୁଲିବା ପାଇଁ ଲାଗିଲେ ସେ ସାଇକେଲ ଚଲେଇକିରି। ଏତେ ଖୁସି ହେଇଗଲେ ଭଦ୍ରଲୋକ, ଖୁସିରେ କାନ୍ଦି ପକେଇଲେ ଏବଂ ଯେତେବେଳେ ଫେରି ଆସିବାକୁ ଚେଷ୍ଟା କଲେ, ଗୋଟେ କୁନି ଛୁଆ ଆସି ତାଙ୍କ ଗୋଡ଼କୁ ଜାବୁଡ଼ି ଧରିଲା। ଇଏ କହିଲେ, ବାବୁରେ ତତେ କ'ଣ ଆଉ କିଛି ଦରକାର? କହିଲେ ନାଇଁ ଆଜ୍ଞା, ମୁଁ ଟିକେ ଆପଣଙ୍କ ମୁଖମଣ୍ଡଳକୁ ଭଲ ଭାବରେ ଦେଖିବା ପାଇଁ ଚାହୁଁଛି। ସେ କହିଲେ କ'ଣ ପାଇଁ? ନା ଯେତେବେଳେ ସ୍ୱର୍ଗରେ ପୁଣି ଆପଣଙ୍କ ସାଙ୍ଗେ ଦେଖାହବ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଅସହାୟଙ୍କୁ ସହାୟତା କରିବାର ଖୁସି, ଯାହାକି ସେଇ ନାଇଜେରିଆର ଭଦ୍ରଲୋକ ପରେ କହିଥିଲେ ରିପୋର୍ଟରମାନଙ୍କୁ, ମୋ ଜୀବନରେ ଯେତେବେଳେ ମୋତେ ସରକାର ସବୁଠାରୁ ଧନୀ ବ୍ୟକ୍ତି ଘୋଷଣା କରିଥିଲେ ମୁଁ ଏତେ ଖୁସି ପାଇନଥିଲି ଯାହାକି ଆଜି ପାଇଲି। ତେଣୁ ଏଇ ଯେଉଁ ଅସହାୟଙ୍କୁ ସହାୟତା କରିବାର ଆନନ୍ଦ, ଏଇ ପ୍ରେରଣାର ଉତ୍ସ ହେଉଛନ୍ତି ଆମ ସାଇନାଥ ମହାରାଜ। ଆଜି ପର୍ଯ୍ୟନ୍ତ ସିଏ ଆମକୁ ଯାହା ସବୁ ଶିକ୍ଷା ଦେଇଯାଇଛନ୍ତି, ସଂକ୍ଷେପରେ କହୁଛି। ଶିରିଡ଼ିର ପୂର୍ବ ନାମ ହେଉଛି ଶୈଲାଧି, ଅର୍ଥାତ୍ ତାହା ହେଉଛି ଶିବଙ୍କର ବାସସ୍ଥାନ। ଶିରିଡ଼ିରେ ଆଗକୁ ଅନେକ ସନ୍ଥ ଆସିଥିଲେ, ତେବେ ସାଇନାଥ ମହାରାଜ ତାଙ୍କର ପାଖାପାଖି ଜୀବନର 50ରୁ 60 ବର୍ଷ କାଳ ଯେଉଁ ଲୀଳା ଖେଳା କଲେ, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇକି ରହିଯାଇଛି। ସାଇନାଥ ସବୁବେଳେ କହୁଥିଲେ ନିଜର ଅହଂ ଛାଡ଼ି କେବଳ ସାଇ ସାଇ ନାମ ଉଚ୍ଚାରଣ କଲେ ମୁଁ ତୁମକୁ ଭବସାଗରରୁ ପାର କରେଇଦେବି। ବାବା ସଦାସର୍ବଦା କହୁଥିଲେ ଯିଏ ମୋତେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ଅର୍ଥାତ୍ ମୋ ପାଖକୁ ଆସି ମୋତେ ପୂଜା କର ବା ମୋ ଫଟୋକୁ ପୂଜା କର, ତା ଘରେ କେବେ ହେଲେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। ସେହିପରି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବାବା ଯେତେବେଳେ ଶିରିଡ଼ି ଆସିଥିଲେ, ଲୋକ ସଂଖ୍ୟା ଥିଲା ମାତ୍ର 1000। 1915 ମସିହା ବେଳକୁ ଶିରିଡ଼ିର ଲୋକ ସଂଖ୍ୟା ଥିଲା ମାତ୍ର 1600। କିନ୍ତୁ ସେହି ସମୟରେ ବାବା ଏକ ବିରାଟ ବଡ଼ ଘୋଷଣା କରି ଯାଇଥିଲେ ଯେ ସମୟ ଆସିବ, ଏଠି ଜନ୍ଦା ପିମ୍ପୁଡ଼ି ଭଳି ଲୋକ ଲାଇନ୍ ଲାଗିବେ, ଯାହାକି ଆଜି ସତ୍ୟରେ ପରିଣତ ହୋଇଯାଇଛି। ସାଇନାଥ ମହାରାଜ ଯାହା ଯାହା ଆମକୁ କହିକି ଯାଇଥିଲେ, ଆପଣ ଯଦି ତାଙ୍କ ଜୀବନ ଗାଥା ଜାଣିବେ, ଯାହାକି ମୁଁ ମୋର ପ୍ରାର୍ଥନା ଚ୍ୟାନେଲରେ କୁହେ, ସାଇ ସଚରିତ କିଛି ନାହିଁ। ସାଇ ସଚରିତ ହେମାଟ ପନ୍ତ ଯେତେବେଳେ ଲେଖିଥିଲେ, ହେମାଟ ପନ୍ତ 1910 ମସିହାରେ ଶିରିଡ଼ି ଆସିଲେ ଏବଂ 1914 ମସିହାରେ ସେ ବାବାଙ୍କଠୁ ଅନୁମତି ମାଗିଲେ। ସାମାଙ୍କ ଜରିଆରେ ଆପଣମାନେ ସଚରିତରେ ପଢ଼ିଛନ୍ତି ଯେ ମୁଁ ବାବା, ମୁଁ ମୋ ଜୀବନୀ, ଆପଣଙ୍କ ଜୀବନୀ ଲେଖିବି। ବାବା କହିଲେ, ମୁଁ ତ ହାତ ଧରି ଲେଖେଇବି। ତେଣୁ ଏତିକି ସମୟ ସୀମା ଭିତରେ ସେ ଯେତିକି ଯାହା ଜାଣିଥିଲେ ସେତିକି ଲେଖିଲେ। କିନ୍ତୁ ଏପରି ଅନେକ ଘଟଣା ଅଛି ଯେଉଁଟାକି ସାଇ ସଚରିତରେ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1915 ମସିହାରେ ଏପରି ଅବସ୍ଥା ଆସି ପହଞ୍ଚିଲା, ଶିରିଡ଼ିର ଗ୍ରାମବାସୀମାନେ ବାବାଙ୍କୁ ହଇରାଣ କଲେ। ହଇରାଣ କଲେ ମାନେ ଥରେ ଗୋଟେ ନର୍ତ୍ତକୀ ଦଳକୁ ନେଇକି ଆସିବେ, କହିବେ ତୁ ନାଚେ। ନାଚିଲା ପରେ କହିବେ, ବାବା ତାକୁ 50 ଟଙ୍କା ଦିଅନ୍ତୁ। ବାବା କହିବେ, ଆରେ ମୁଁ ତ ତାକୁ ଡାକି ନଥିଲି। ନା ନାଇଁ, ସେ ନାଚିଲା, ଆପଣ ଦିଅନ୍ତୁ। କାରଣ ସେମାନେ ଜାଣିଥିଲେ ବାବା ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନଙ୍କଠୁ ଦକ୍ଷିଣା ପାଉଥିଲେ, ସନ୍ଧ୍ୟାବେଳେ ଦୁଃଖୀ, ରଙ୍କି, ଅସହାୟ ଏବଂ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଦେଖି ସବୁ ବାଣ୍ଟି ଦେଉଥିଲେ, ତାଙ୍କ ପାଇଁ କିଛି ରଖୁନଥିଲେ। ଏପରିକି ବାବା ଯେତେବେଳେ ଦେହ ଛାଡ଼ିଥିଲେ, ତାଙ୍କ ପାଖେ ମାତ୍ର 16 ଟଙ୍କା ଥିଲା। ତ 1915 ମସିହାରେ ଏପରି ଅବସ୍ଥା ଆସି ପହଞ୍ଚିଲା ଯେ ବାବାଙ୍କ ପାଖରେ ଚିଲମ କିଣିବା ପାଇଁ ବି ପଇସା ରହିଲା ନାହିଁ। ବାବା ବ୍ୟସ୍ତ ହୋଇ ସାହେବ ବା ହରି ବିନାୟକ ସାଠେ, ଯାହାଙ୍କ ବିଷୟରେ ଆପଣମାନେ ପଢ଼ିଥିବେ, ସେ ଜଣେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ସେ ବାବାଙ୍କର ଜଣେ ପରମ ଭକ୍ତ ଥିଲେ, ବାବା ତାଙ୍କୁ ଡକେଇ ପଠେଇଲେ। ସେତେବେଳେ ଗୋଟେ ଦକ୍ଷିଣା ଭିକ୍ଷା ସଂସ୍ଥାନ ବୋଲି ଗୋଟେ ସଂସ୍ଥାନ ତିଆରି କରାହେଲା ଶିରିଡ଼ିରେ। ତାର କାମ ହେଲା ବାବା ଯେଉଁମାନଙ୍କୁ ପ୍ରତ୍ୟେକ ଦିନ ଦକ୍ଷିଣା ଦେଉଥିଲେ, ଯେମିତିକି ବଡ଼େ ବାବାଙ୍କୁ 50 ଟଙ୍କା ଦେଉଥିଲେ, ତାତ୍ୟାକୁ 50 ଟଙ୍କା ଦେଉଥିଲେ, ସେମାନଙ୍କୁ କୁହାହେଲା ତମେ ସେଥିରୁ କିଛି କିଛି ପଇସା ଫେରାଅ। ବାବାଙ୍କର ଚିଲମ କିଣିବା ପାଇଁ ପଇସା ନାହିଁ, ବାବାଙ୍କ ପୋଷାକ କିଣେ କୌଣସି ପଇସା ରହୁନଥିଲା ବାବାଙ୍କ ପାଖରେ। ବଡ଼େ ବାବା ମନା କଲେ, କିନ୍ତୁ ତାତ୍ୟା ସେଥିରୁ କିଛି କିଛି ପଇସା ଫେରାନ୍ତି। ଏମିତି କରି ଦକ୍ଷିଣା ଭିକ୍ଷା ସଂସ୍ଥାନ ତାର କାମ କରୁଥିଲା। କହିବାର ଉଦ୍ଦେଶ୍ୟ ହେଉଛି ବାବାଙ୍କ ପାଖରେ ଏତେ ଦିବ୍ୟ ଶକ୍ତି ଥିଲା, ବାବାଙ୍କୁ ତାଙ୍କ ଭକ୍ତମାନେ ଯେତିକି ପ୍ରତ୍ୟେକ ଦିନ ଦାନ କରୁଥିଲେ, ସେ ଚାହିଁଥିଲେ ରାଜକୀୟ ଶୈଳୀରେ ବସବାସ କରିପାରିଥାନ୍ତେ, କିନ୍ତୁ ନା, ସେ ସେଇ ଛିଣ୍ଡା ପୋଷାକ ପିନ୍ଧୁଥିଲେ, ପ୍ରତ୍ୟେକ ଦିନ 5ଟି ଘରୁ ଭିକ୍ଷା ମାଗିବା କଥା ହିଁ ମାଗୁଥିଲେ। ଏହା ସବୁ ଆମ ପାଇଁ ଗୋଟେ ଗୋଟେ ପ୍ରେରଣାର ଉତ୍ସ। ବାବା ସଦାସର୍ବଦା କହିଛନ୍ତି, ସରଳ ହୁଅ, ସତ୍ୟ ପଥରେ ଯାଅ। ଦୁଇଟି ଛୋଟ ଛୋଟ ଲୀଳା କହିକି ସାରିବି। ଯାହା ଆପଣମାନଙ୍କୁ କହିଥିଲି, ବାବା କହିଥିଲେ ପ୍ରତ୍ୟକ୍ଷରେ ଆଉ ପରୋକ୍ଷରେ, ସେଇ ବିଷୟରେ ଗୋଟେ ଛୋଟିଆ କଥା କହିବି। ଡକ୍ଟର କୋଠାରୀ ନାମକ ଜଣେ ଡାକ୍ତର, ଯିଏକି ବାବାଙ୍କର ଜଣେ ପରମ ଭକ୍ତ ଥିଲେ, ସବୁବେଳେ ଶିରିଡ଼ି ଯାଉଥିଲେ। ଥରେ 1916 ମସିହାରେ ସେ ବାବାଙ୍କୁ ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, ବାବା ମୋର କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଆପଣଙ୍କ ପାଖକୁ ଆସିପାରୁନି, ଦୟାକରି ମୋତେ ଗୋଟେ ଆପଣଙ୍କର ଛବି ଦିଅନ୍ତେ ନାହିଁ? ଛବି ଅର୍ଥାତ୍ ଫଟୋ। ବାବା ସାଙ୍ଗେ ସାଙ୍ଗେ ନାନା ସାହେବ ଚାନ୍ଦୋରକରଙ୍କୁ ଇଙ୍ଗିତ କଲେ ଯେ ତାଙ୍କୁ ଗୋଟେ ଫଟୋ ଦିଅ। ସେ ଫଟୋଟି ଆଣି ସେ ବାବାଙ୍କୁ ଦେଇଦେଲେ, କହିଲେ ବାବା ଆପଣ ଟିକେ ଛୁଇଁକି ମୋତେ ଦିଅନ୍ତୁ। ତାକୁ ଡକ୍ଟର କୋଠାରୀ ଯେତେବେଳେ ଦେଲେ, ବାବା ତାକୁ ନିଜ ଛାତିରେ ଚାପି ଦେଲେ ଏବଂ କହିଲେ, ଡାକ୍ତର ସାହେବ ମୋତେ ନେଇକି ଯାଉଛ, ମୋ କଥା ଟିକେ ବୁଝୁଥିବ। ଶୁଣନ୍ତୁ ଭଲ ଭାବରେ, ମୋତେ ନେଇକି ଯାଉଛ, ମୋ କଥା ଟିକେ ବୁଝୁଥିବ। ସେ ଡାକ୍ତର ବାବାଙ୍କୁ ପ୍ରଣାମ କରି ଚାଲି ଆସିଲେ। ନିଜର ଯେଉଁ କ୍ଲିନିକ୍ କରିଥିଲେ ସେଠି ବାବାଙ୍କର ଫଟୋଟି ଲଗେଇଦେଲେ, ସବୁଦିନ ପୂଜା ଅର୍ଚ୍ଚନା କଲେ। କିନ୍ତୁ ଘଟଣାକ୍ରମରେ ଏମିତି ଅବସ୍ଥା ଆସିଲା, ତାଙ୍କର 200 କିଲୋମିଟର ଦୂରକୁ ବଦଳି ହେଇଗଲା। ସେ ଘଟଣାଚକ୍ରରେ ଏତେ ବ୍ୟସ୍ତ ହୋଇକି ନିଜ ସ୍ଥାନକୁ ପଳେଇଲେ ଯେ ସେ ଆଉ ବାବାଙ୍କ ଫଟୋ କଥା ଭୁଲିଗଲେ। ୟା ଭିତରେ 3 ମାସ ଅତିକ୍ରାନ୍ତ ହୋଇଗଲା। ଦିନେ ରାତିରେ ସେ ସ୍ୱପ୍ନରେ ଦେଖୁଛନ୍ତି ବାବା ତାଙ୍କୁ କହୁଛନ୍ତି, ଆରେ ତୁ କ'ଣ କଲୁ, ମୋ କଥା ବୁଝୁନୁ, ମୋ ଆଣ୍ଠୁ ତଳକୁ ମୋତେ ବହୁତ କଷ୍ଟ ଅନୁଭବ ହେଉଛି। ଚମକି ପଡ଼ିଲେ ସେ, ତାଙ୍କ ନିଦ ଭାଙ୍ଗିଗଲା। କହିଲେ ବାବା ଇଏ କ'ଣ କହିଲେ? ଆପଣମାନେ ସମସ୍ତେ ଜାଣିଥିବେ, ସାଇ ସଚେତରେ ପଢ଼ିଥିବେ, ସେତେବେଳେ ବାବା ଯାହାକୁ ଯାହା ଇଙ୍ଗିତ କରୁଥିଲେ ସ୍ୱପ୍ନ ମାଧ୍ୟମରେ ହିଁ କରୁଥିଲେ। ସେ କହିଲେ ମୋ ଆଣ୍ଠୁ ତଳକୁ ବହୁତ କଷ୍ଟ ହେଉଛି, ମୋତେ ରକ୍ଷା କର। ଡକ୍ଟର କୋଠାରୀ ନିଜ ଭୁଲ ବୁଝିପାରିଥିଲେ ଏବଂ ରାତିରେ ହିଁ ଟ୍ରେନ୍ ଧରିକି ସେ ଆସି ତାଙ୍କ ନିଜ କ୍ଲିନିକ୍ରେ ପହଞ୍ଚିଥିଲେ ଏବଂ ଯେତେବେଳେ କବାଟ ଖୋଲି ଦେଖିଥିଲେ ବାବାଙ୍କର ଯେଉଁ ଫଟୋଚିତ୍ର ଥିଲା, ସେ ଫଟୋଚିତ୍ରରେ ବାବାଙ୍କର ଆଣ୍ଠୁ ତଳକୁ ଉଇ ଖାଇଯାଇଥିଲା। ଦେଖନ୍ତୁ ବନ୍ଧୁଗଣ, ଆଣ୍ଠୁ ତଳୁ ଉଇ ଖାଇଯାଇଛି। ବାବା ସିଆଡ଼େ କହୁଛନ୍ତି ମୋତେ ବହୁତ କଷ୍ଟ ହେଉଛି, ମୋ ଆଣ୍ଠୁ ତଳକୁ ମୋତେ ରକ୍ଷା କର। ଡକ୍ଟର କୋଠାରୀ ନିଜର ଭୁଲ ବୁଝିପାରିଥିଲେ ଏବଂ ବାବାଙ୍କ ପାଖକୁ ଯାଇ ଶିରିଡ଼ିରୁ ବାବାଙ୍କୁ କୋଟି କୋଟି କ୍ଷମା ମାଗିଥିଲେ ଏବଂ ସେ ଫଟୋଚିତ୍ରଟିକୁ ପୁଣି ତିଆରି କରିଥିଲେ। କହିବାର ଅର୍ଥ ହେଉଛି ବାବା ଯାହା କହିକି ଯାଇଥିଲେ ଯେ ମୋତେ ଯିଏ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ପୂଜା କରିବ ତା ଘରେ କେବେ ହେଲେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ, ଏହା ଏକ ନିରାଟ ସତ୍ୟ ଘଟଣା। ଆଉ ଗୋଟେ ଲୀଳା କହିବି ନା ଏଇଠି ସାରିବା? ଟିକେ ହାତ ଟେକିବେ ଯଦି ଆଉ ଗୋଟେ କହିବି। ଧନ୍ୟବାଦ। ହରିଭାଇ କାର୍ଣ୍ଣିକ, ଆପଣମାନେ ତାଙ୍କ ବିଷୟରେ ମଧ୍ୟ ସଚେତନ ପଡ଼ିଥିବେ। ସିଏ ଡାହାଣୁଠାରେ ବସବାସ କରୁଥିଲେ। ସିଏ ଜଣେ ବାବାଙ୍କର ଅନନ୍ୟ ଭକ୍ତ ଥିଲେ। ସିଏ ସବୁବେଳେ ଯେତେବେଳେ ମଧ୍ୟ ସମୟ ପାଆନ୍ତି, ଶିରିଡ଼ି ଆସନ୍ତି, ବାବାଙ୍କ ପାଖେ ସମୟ କାଟନ୍ତି। ବାବାଙ୍କର ମଧ୍ୟ ତାଙ୍କ ଉପରେ ବହୁତ ଆଶୀର୍ବାଦ ଥିଲା। ଥରେ ସେ ଶିରିଡ଼ିରେ ଥିଲାବେଳେ ଖବର ପାଇଲେ, ତାଙ୍କ ଗାଁରୁ ଏକ ତାର ବାର୍ତ୍ତା ଆସି ପହଞ୍ଚିଲା କି ତାଙ୍କ ବୋହୂର ମସ୍ତିଷ୍କ ବେମାରୀ ବାହାରିଛି, ତମେ ଜଲ୍ଦି ଫେରି ଆସ। ସେ ବିକଳ ହେଇଯାଇ ବାବାଙ୍କୁ ହାତ ଯୋଡ଼ି କହିଲେ, ବାବା, ମୋ ବୋହୂର ମସ୍ତିଷ୍କ ବେମାରୀ ବାହାରିଛି, ଆପଣ କିଛି ଦୟାକରି କିଛି କରନ୍ତୁ। ବାବା କହିଲେ, ତୁ ବ୍ୟସ୍ତ ହୁଅନି, ତୁ ଯା, ମୁଁ ତୋ ସାଙ୍ଗରେ ଆସିବି। ତାଙ୍କର ବାବାଙ୍କ ଉପରେ ଏତେ ଅଖଣ୍ଡ ବିଶ୍ୱାସ ଥିଲା, ସେ ବାବାଙ୍କୁ ପ୍ରଣାମ କରି ଚାଲି ଆସିଲେ ଏବଂ ଟ୍ରେନରେ ଡାହାଣୁ ଫେରୁଥିଲେ। ଶୁଣନ୍ତୁ କେତେ ମାନେ ସତ୍ୟ ଘଟଣା, କେତେ ମଜାଦାର କଥା। ବାବା କେମିତି ଭକ୍ତଙ୍କୁ ନିଜେ ରକ୍ଷା କରନ୍ତି ତାର ପ୍ରତ୍ୟକ୍ଷ ଉଦାହରଣ। ଡାହାଣୁ ପହଞ୍ଚିବା ପାଇଁ ଗୋଟିଏ ଷ୍ଟେସନ ଅଛି। ଜଣେ ଫକୀର ଚଢ଼ିଲେ ଟ୍ରେନରେ, ଧଳା ପୋଷାକ, ଧଳା ବାଳ, ଦାଢ଼ି ରଖିଛନ୍ତି। ଆସି ବସିଲେ ୟାଙ୍କ ପାଖରେ ଏବଂ ବସିକିରି ରାସ୍ତାରେ ଯେଉଁ ଗଛ ଗୁଡ଼ା ସବୁ ଥିଲା, ଗୋଟେ ଗଛକୁ ଲକ୍ଷ୍ୟ କରି କହିଲେ, ଆରେ ଦେଖ, ଏ ଲୋକମାନେ କେଡ଼େ ମୂର୍ଖ। କେତେ ସୁନ୍ଦର ଔଷଧୀୟ ବୃକ୍ଷ ଆମକୁ ଈଶ୍ୱର ଦେଇଛନ୍ତି, ଯାହା ଭିତରେ ସମସ୍ତ ଔଷଧୀୟ ଗୁଣ ଭରି ରହିଛି। କିନ୍ତୁ ଲୋକମାନେ ମୂର୍ଖ, ବୁଝିପାରୁନାହାନ୍ତି, ଡାକ୍ତର ପାଖକୁ ଦୌଡ଼ୁଛନ୍ତି। ଏଇ ଯେଉଁ ଗଛଟି ଦେଖୁଛ, ଏ ଗଛର ପତ୍ରକୁ ଯଦି ବାଟିକିରି କୌଣସି ମସ୍ତିଷ୍କ ବେମାରୀ ଲୋକକୁ ଖୁଆଇଦେବ, ତାର ମସ୍ତିଷ୍କ ବେମାରୀ ଭଲ ହୋଇଯିବ। ଚମକି ପଡ଼ିଲେ ସେ, କହିଲେ, ଇଏ କ'ଣ କହୁଛନ୍ତି ସେ? କିନ୍ତୁ ଏ ଫକୀର କିଏ ସେ ଜାଣିପାରିଲେ ନାହିଁ। ପର ମୁହୂର୍ତ୍ତରେ ଦେଖିଲା ଆଉ ସେ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ଯାଇ ସେ ଡାହାଣୁରେ ନିଜ ଘରେ ପହଞ୍ଚିଲେ ଏବଂ ତାଙ୍କ ପୁଅକୁ ସବୁ କଥା ବର୍ଣ୍ଣନା କଲେ, ସେ କହିଲେ, ବାପା, ଆପଣ ବୁଝିପାରିଲେନି କ'ଣ ପାଇଁ ସେ ଆସି ଆପଣଙ୍କୁ ଏ କଥା କହିଲେ? ଗୋଟିଏ ଷ୍ଟେସନ ପୂର୍ବରୁ ଆସିଲେ, ପୁଣି ଓହ୍ଲେଇ ଗଲେ, କିନ୍ତୁ କହିଦେଇ ଗଲେ ସେଇ ବୃକ୍ଷର ଔଷଧୀୟ ଗୁଣ, ଯଦି ତାକୁ ବାଟିକିରି ତା ରସ ପିଆଇବ, ମସ୍ତିଷ୍କ ବେମାରୀ ଭଲ ହୋଇଯିବ। ସେଇଆ ହିଁ କଲେ, ତାଙ୍କ ବୋହୂର ମସ୍ତିଷ୍କ ବେମାରୀ ଭଲ ହୋଇଗଲା। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଶ୍ରୀ ସାଇନାଥ ମହାରାଜ ଜଣେ ଏମିତି ସନ୍ଥ, ଏମିତି ସିଦ୍ଧ ସନ୍ଥ ଥିଲେ, ଯାହାଙ୍କର ଦେହ ଛାଡ଼ିବାର 100ରୁ ଉର୍ଦ୍ଧ୍ୱ ବର୍ଷ ହୋଇଗଲାଣି। ବାବା ସେତେବେଳେ ମଧ୍ୟ କହି ଯାଇଥିଲେ, ମୁଁ ଦେହ ଛାଡ଼ିଲେ ମଧ୍ୟ ମୋ ସମାଧି ସର୍ବକ୍ଷମ ଏବଂ ଶକ୍ତିମନ୍ତ ହୋଇ ରହିବ। ଯିଏ ମୋତେ ଶ୍ରଦ୍ଧାରେ ଡାକିବ, ମୁଁ ନିଶ୍ଚିତ ତା ଡୋରିରେ ବନ୍ଧା ହୋଇ ରହିବି। ଆଜି ପର୍ଯ୍ୟନ୍ତ ସତ୍ୟରେ ପରିଣତ ହୋଇ ରହିଛି। ଯେତେବେଳେ ମଧ୍ୟ ଭକ୍ତଟିଏ ଶ୍ରଦ୍ଧାରେ ବାବାଙ୍କୁ ହାତର ନିବେଦନ କରୁଛି, ବାବା, ମୋ ଡାକ ଶୁଣିବନି? ବାବା ନିଶ୍ଚୟ ଓ କରୁଛନ୍ତି ଏବଂ ତାଙ୍କୁ ରକ୍ଷା କରୁଛନ୍ତି। ଶେଷ ଲୀଳା କହି ସାରିବି। ଏଇଟା ଗୋଟେ ଅତ୍ୟନ୍ତ ସୁନ୍ଦର କଥା ଆପଣମାନେ, ବାବା ଦେହ ଛାଡ଼ିବାର ପରର କଥା। ଜଣେ ଡାକ୍ତର, ଯାହାଙ୍କର କି ଜ୍ଞାନ, ନିଜ ଡାକ୍ତରୀ ବିଦ୍ୟା ଉପରେ ଅନେକ ଗର୍ବ ଅହଙ୍କାର ଥିଲା ଯେ ମୁଁ ହେଉଛି ସବୁଠୁ ଶ୍ରେଷ୍ଠ ଡାକ୍ତର, ମୋତେ କୌଣସି ସାଧୁ ସନ୍ଥଙ୍କର ଆବଶ୍ୟକତା ନାହିଁ, କୌଣସି ଆଶୀର୍ବାଦର ଆବଶ୍ୟକତା ନାହିଁ। କିନ୍ତୁ ଦୁଃଖର କଥା ଥିଲା, ତାଙ୍କ ସ୍ତ୍ରୀଙ୍କର କୌଣସି ପୁଅ ଝିଅ ହେଉନଥିଲା ଏବଂ ତାଙ୍କ ପତ୍ନୀ ବାବାଙ୍କର ଅନନ୍ୟ ଭକ୍ତ ଥିଲେ। ସବୁବେଳେ କହୁଥିଲେ, ବାବା, ଆପଣ ତ ଔରଙ୍ଗାବାଦକର, ଶ୍ରୀମତୀ ଔରଙ୍ଗାବାଦକରକୁ 27 ବର୍ଷ ପରେ ତାଙ୍କ କୋଳରେ ଗୋଟେ ଛୁଆଟେ ଦେଇଥିଲେ, ମୋ କୋଳରେ ଗୋଟେ ଛୁଆଟେ ଦିଅନ୍ତେ ନାହିଁ? ତାଙ୍କୁ ଗୋଟେ ନଡ଼ିଆ ଦେଲେ ବୋଲି ତାଙ୍କର ଛୁଆଟେ ହେଲା, ମୋତେ ଗୋଟେ ନଡ଼ିଆ ଦିଅନ୍ତେ ନାହିଁ? ସବୁବେଳେ ସେ ଏଇ କଥା ହିଁ କହି ଆସୁଥିଲେ। ଏବଂ ଦିନେ ଘଟଣାକ୍ରମରେ କୁହାଯାଏ, ବାବା ହେଉଛନ୍ତି ଆମ ଘରର ବଡ଼ ବାପା। ଯେମିତି ଘରର ଜେଜେ ବାପା ଘରେ ଥିଲେ ଆପଣ ତାଙ୍କୁ ସବୁବେଳେ ଯାଇ ନିଜର ଦୁଃଖ ସୁଖ କୁହନ୍ତୁ, ସେମିତି ଯିଏ ଯାଇକି ତାଙ୍କୁ ସମସ୍ତ ଦୁଃଖ ସୁଖ କହିବ, ବାବା ନିଶ୍ଚୟ ତା କଥା ଶୁଣିବେ। ତେଣୁ ଯେତେବେଳେ ସେ ତାଙ୍କୁ ଆକୁଳ ନିବେଦନ କଲେ, ବାବା ତାଙ୍କ କଥା ଶୁଣିଥିଲେ। ଏବଂ ହେଇଥିଲା କ'ଣ ଯେ ଦିନେ ରାତିରେ ସେ ସ୍ୱପ୍ନରେ ଦେଖିଲେ ବାବା କହୁଛନ୍ତି, ମୁଁ ତୋ ପାଖକୁ ଗୋଟେ ନଡ଼ିଆ ପଠେଇବି। ସେ ଭାବିଲେ, ବାବା ସ୍ୱପ୍ନରେ କହିଲେ, ନଡ଼ିଆ ଆସିବ କେମିତି? ତାଙ୍କ ସ୍ୱାମୀ ତ ସମ୍ପୂର୍ଣ୍ଣ ଭାବରେ ନାସ୍ତିକ। ଏପରିକି ତାଙ୍କ ହସ୍ପିଟାଲ ଭିତରକୁ, ଭାଇ, 2 ମିନିଟ୍, 2 ମିନିଟ୍ ସରିଲାଣି, ତାଙ୍କ ହସ୍ପିଟାଲ ଭିତରକୁ ବାବା କାହାକୁ ମଧ୍ୟ ପୁରାନ୍ତି ନାହିଁ, ତ ନଡ଼ିଆ ଆସିବ କେମିତି? ଏଇ କଥା ଚିନ୍ତା କଲାବେଳେ ଦିନେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ତାଙ୍କ ସ୍ୱାମୀ ସକାଳେ ଯାଆନ୍ତି, ରାତିରେ ଆସନ୍ତି। ଦିନେ ହଠାତ୍ ଦିନ 11ଟାରେ ଆସି ପହଞ୍ଚିଲେ ଏବଂ ଆସି କହିଲେ, ଆଜି ଜଣେ ସାଧୁ ଆସି କହିଲେ, ମୋ ଘର ସମ୍ପୂର୍ଣ୍ଣ ହସ୍ପିଟାଲ ଆଜି ଅନ୍ଧାର ହେଇଗଲା। ମୁଁ ଯେତେ ଚେଷ୍ଟା କଲି, ଯେତେ ଇଲେକ୍ଟ୍ରିସିଆନକୁ ଡାକିଲି, କେହି ତିଆରି କରିପାରିଲେ ନାହିଁ। ମୋତେ ବ୍ୟସ୍ତ ଲାଗିଲା, ରୋଗୀ ସବୁ ଅଛନ୍ତି, କ'ଣ ହେବ ଅନ୍ଧାର ହେଇଗଲେ? ଏଇ ସମୟରେ ଜଣେ ସାଧୁ ଆସିଲେ। ମୁଁ ତ ସାଧୁ ସନ୍ତଙ୍କୁ ବିଶ୍ୱାସ କରେନି। ମୋ ଗାର୍ଡ ଆସି କହିଲା, ଆଜ୍ଞା, ଥରେ ତାଙ୍କ କଥା ଶୁଣନ୍ତୁ। ସେ ସାଧୁ ଆସି କହିଲେ, ତମେ ଯଦି ଚାହିଁବ, ମୁଁ ଭଲ କରିଦେବି, ମୁଁ ଠିକ୍ କରିଦେବି ତମର ସମସ୍ତ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। ସିଏ କହିଲେ, ହଁ ଆଜ୍ଞା, ଦୟାକରି କରନ୍ତୁ। ସିଏ ଏପରି କରିସ୍ମା କଲେ, 5 ମିନିଟ୍ ଭିତରେ ହସ୍ପିଟାଲର ଗୋଟିଏ ଭାଗ ଆଲୋକିତ ହୋଇଗଲା। ସେ କହିଲେ, ଆଜ୍ଞା, ଯଦି କରିଦେଲେ, ଆର ଭାଗଟା କରିଦେଉନାହାନ୍ତି। ନା, ଆର ଭାଗଟା ମୁଁ କରିପାରିବିନି, ତମ ପତ୍ନୀ ବୀଣା କରିବ। ନା, କେମିତି କରିବ? ନା, ଏ ନଡ଼ିଆଟା ନେଇକି ଯାଅ, ତମ ପତ୍ନୀଙ୍କୁ ଦବ। ତମ ପତ୍ନୀ ଯଦି ଚାହିଁବେ ତାହେଲେ ଲାଇନ୍ ଆସିଯିବ। ଆନନ୍ଦାଶ୍ରୁ ବୋହିବାକୁ ଲାଗିଲା ବୀଣାଙ୍କର। ସେ ଜାଣିପାରିଲେ ଯେ ସ୍ୱୟଂ ବାବା ସେ ନଡ଼ିଆ ପଠେଇଛନ୍ତି। ଏବଂ ଯେତେବେଳେ ସେ ବାବାଙ୍କୁ ପ୍ରାର୍ଥନା କଲେ, ତାଙ୍କର ହସ୍ପିଟାଲ ଆଲୋକିତ ହୋଇଯାଇଥିଲା ଏବଂ ସେ ନଡ଼ିଆ ଖାଇବାର ଠିକ୍ ବର୍ଷେ ପରେ ତାଙ୍କର ପୁତ୍ର ସନ୍ତାନଟିଏ ମଧ୍ୟ ଜନ୍ମ ହୋଇଥିଲା। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଏହିପରି ବାବାଙ୍କର ଅସଂଖ୍ୟ ଲୀଳା ଅଛି। ଆପଣମାନେ ଯଦି କିଏ ସାଇ ଲୀଳା ପତ୍ରିକା ପଢ଼ୁଥିବେ, ତେବେ ଏ ବିଷୟରେ ଜାଣିପାରିବେ। ତେବେ ଆଜି ସମୟର ଅଭାବ, ବିଶେଷ କିଛି କହିବି ନାହିଁ। ଆମେ ନଭେମ୍ବର 2ରେ କଟକଠାରେ ପାରାୟଣ କରୁଛୁ। ଆପଣମାନେ ଯଦି କେହି ଇଣ୍ଟରେଷ୍ଟେଡ୍ ହେବେ, ସେଥିରେ ଯୋଗ ଦେଇପାରିବେ। ସେଥିରେ ମଧ୍ୟ ଅନେକ ସାଇ ଲୀଳା କୁହାଯାଏ। ଯଦି ସାଇ ଚାହିଁବେ, ପୁଣି ଦେଖା ହେବ, ପୁଣି ସାଇଙ୍କ କଥା ଶୁଣିବା। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।